ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀକୁ ଅଣଦେଖା ମା ରାମଚଣ୍ଡୀ ପୀଠର ମୁଖ୍ୟ ରାସ୍ତା ବେହାଲ। ରାସ୍ତା ଦେଖି ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ପଦାରେ ପଡ଼ିଲା ପର୍ଯ୍ୟଟନ ବିକାଶର ନାରା। ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଓ ପୁରାତନ ପର୍ଯ୍ୟଟନସ୍ଥଳୀ ମା ରାମଚଣ୍ଡୀ ବର୍ଷକ ବାର ମାସରେ ସବୁ ସମୟରେ ଏହି ପୀଠରେ ଜମିଥାଏ ଶ୍ରଦ୍ଧାଳୁଙ୍କ ସମାଗମ। କିନ୍ତୁ ପୀଠକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବସ୍ଥା ବେଶ୍ ଶୋଚନୀୟ। ଟିକେ ନଜର ପକାନ୍ତୁ ଏ ରାସ୍ତା ଉପରେ। ଖାଲ ଢିପ ପଥର ମାଟିରେ ପରିପୂର୍ଣ୍ଣ ପୁରା ରାସ୍ତା। ରାସ୍ତାରେ ଗାଡ଼ିଟିଏ ଗଲେ ପୁରା ଧୂଳିରେ ପୂରିଯାଉଛି ସମଗ୍ର ଅଞ୍ଚଳ, ଯାହାକୁ ନେଇ ମାଆଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ ମୁହଁ ଫେରାଉଛନ୍ତି। ଏହାସହ ବିବାହ ଓ ପିକନିକ୍ କରିବା ପାଇଁ ଭିଡ଼ ଜମାଇଥାନ୍ତି ଲୋକେ। କିନ୍ତୁ ବାରବାଟୀଠାରୁ 3 କିଲୋମିଟର ଏହି ରାସ୍ତା ପୂର୍ବରେ ଖୋର୍ଦ୍ଧାକୁ ଓ ପଶ୍ଚିମରେ ନୟାଗଡ଼କୁ ମଧ୍ୟ ସଂଯୋଗ କରିଥାଏ। ହେଲେ ରାସ୍ତାରେ ଦୂରବସ୍ଥା ଯୋଗୁଁ ପର୍ଯ୍ୟଟକମାନେ ଏଠାକୁ ଆସିବାକୁ ଚାହୁଁନଥିବା ଜଣାପଡ଼ିଛି। ଏଇ ଗୋଟିଏ ରାସ୍ତା ଯାହାକି ରାମଚଣ୍ଡୀଙ୍କ ପୀଠଠାରୁ ସୁନାଖେଳା ନୟାଗଡ଼ ପର୍ଯ୍ୟନ୍ତ ସଂଯୋଗୀକରଣ ହୋଇଛି। ମାତ୍ର ଏହି ରାସ୍ତାର ଅବସ୍ଥା ଆପଣ ଏଠି ନିଜେ ଆସିଲେ ଦେଖିପାରିବେ। ହଜାର ହଜାର ପର୍ଯ୍ୟଟକ ପ୍ରତିଦିନ ରାମଚଣ୍ଡୀଙ୍କ ନିକଟକୁ ଆସନ୍ତି, କିନ୍ତୁ ରାସ୍ତାର ଏଭଳି ଅବସ୍ଥା ଦେଖି ପର୍ଯ୍ୟଟକଙ୍କ ମନରେ ବିତୃଷ୍ଣା ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବାରମ୍ବାର ଆବେଦନ କରିଥିବା ସତ୍ତ୍ୱେ କିଛି କାର୍ଯ୍ୟାନୁଷ୍ଠାନ ପ୍ରତି ଗ୍ରହଣ ହେଉନାହିଁ। ଏ ରାସ୍ତା ନୁହେଁ ତ ଇଏ ମରଣ ଜନତା ପାଲଟିଛି, ବହୁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏହାର ଫଳ କିଛି ମିଳୁନାହିଁ। ଏଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଏହାର କିଛି ଦିନ ମଧ୍ୟରେ ରାସ୍ତା ଯଦି ନୂତନ ଭାବରେ କାର୍ଯ୍ୟକାରୀ ହୋଇପାରନ୍ତା, ବହୁତ ଲୋକମାନେ ଆଖପାଖ ଲୋକମାନେ ବହୁତ ସୁବିଧା ହୋଇପାରନ୍ତା। ପର୍ଯ୍ୟଟନ ସ୍ଥଳୀରେ ପିକନିକ୍ ସହିତ ପାହାଡ଼ ଉପରେ ପ୍ରାକୃତିକ ଶୋଭା ଦେଖିବାକୁ ବଢ଼େ ଶ୍ରଦ୍ଧାଳୁଙ୍କ ଭିଡ଼। ପାହାଡ଼ ଜଙ୍ଗଲ ଭଳି ପ୍ରାକୃତିକ ପରିବେଶରେ ଥିବା ମା ରାମଚଣ୍ଡୀଙ୍କ ପର୍ଯ୍ୟଟନସ୍ଥଳୀକୁ ବହୁ ପର୍ଯ୍ୟଟକ ଆସିଥାନ୍ତି। ହେଲେ ରାସ୍ତାର ଦୂରବସ୍ଥା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏଠାକାର ଲୋକ, ଆଞ୍ଚଳିକ ଲୋକ ଆଉ ଆସୁଥିବା ପର୍ଯ୍ୟଟନ ମଧ୍ୟ ଏଠାକାର ରାସ୍ତା ଯୋଗୁଁ ଏଠାକା ଯିବା ଆସିବା କରିବା ପାଇଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଠା ଦେଖନ୍ତୁ ମେଡ଼ିକାଲକୁ ଯାଉଥିବେ ରାତ୍ର ସମୟରେ, ସେମାନେ ବି ମାନେ କଷ୍ଟ ଅନୁଭବ କରୁଥିବେ ନିହାତି। ଏଇଟା ଗୋଟେ ମରଣ ଜନତା ସଦୃଶ୍ୟ ରାସ୍ତା, ଇଏ ହେଉଛି ଗୋଟେ ପେଟ ପୋଷିବା ରାସ୍ତା। ବାରମ୍ବାର କଣ୍ଟ୍ରାକ୍ଟର ଆଉ ଜେଇଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଆଜି ଆର ଏହିପରି ଅବସ୍ଥା। ଏଥିରେ କ୍ଷତିକାର ନା ଆମରି ମାନଙ୍କର, ଆମରି ମାନଙ୍କର ଟିକସ ପଇସା ବାରମ୍ବାର ସେମାନେ ଖାଉଛନ୍ତି। ତେଣୁ ଏଥିପାଇଁ ଜନଜାଗରଣ ନିହାତି ଆବଶ୍ୟକ। ଆଗାମୀ ଭବିଷ୍ୟତରେ ଯଦି ଏହାର ପ୍ରତିକାର ନ ହୁଏ, ତାହେଲେ ଆମ ଭାରତୀୟ ଜନତା ପାର୍ଟି ତରଫରୁ ଏଠି ଗୋଟେ ବଡ଼ ଗଣ ଆନ୍ଦୋଳନ କରାଯିବ, ଏ ରାସ୍ତାକୁ ପୁନରୁଦ୍ଧାର କରାଯିବ। ସରକାର ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ମା ରାମଚଣ୍ଡୀଙ୍କ ପୀଠକୁ ସଂଯୋଗ କରୁଥିବା ରାସ୍ତା ଉପରେ ପ୍ରଶାସନ କି ରାଜ୍ୟ ସରକାରଙ୍କ ଯେମିତି ନଜର ପଡ଼ୁନାହିଁ, ତେବେ ପ୍ରଶାସନର ଏହି ରାସ୍ତା ଉପରେ କେବେ ପଡ଼ୁଛି ନଜର ତାହା ଦେଖିବା ବାକି ରହିଲା। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।